ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓ ସାହିତ୍ୟକୁ ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲିଥିବ। ଆଜି ଆମେ ପ୍ରାଚୀନ ଗଦ୍ୟ ସାହିତ୍ୟ, ଆମର ସେକ୍ସନ୍ ୱାନ୍ର, LTR TGT Odia ପାଇଁ ଥିବା ସେକ୍ସନ୍ ୱାନ୍ର ଗୋଟେ ବିଟ୍, ଥାର୍ଡ଼ ବିଟ୍ ହେଉଛି ପ୍ରାଚୀନ ଗଦ୍ୟ ସାହିତ୍ୟ, ତା ଉପରେ କିଛି କ୍ୱେଶ୍ଚିନ୍, MCQs ଆଲୋଚନା କରିବା ପାଇଁ ଯାଉଛନ୍ତି। ମନ ଦେଇ ଶୁଣିବେ। 1 ନମ୍ବର, ମାଦଳା ପାଞ୍ଜି ଲେଖିବା କେଉଁ ମନ୍ଦିରର ଏକ ସେବା? ଅପସନ୍ କ ଶ୍ରୀମନ୍ଦିର, ଅପସନ୍ ଖ ଲୋକନାଥ ମନ୍ଦିର, ଅପସନ୍ ଗ ସତ୍ୟବାଦୀ ମନ୍ଦିର, ଅପସନ୍ ଘ କୋଣାର୍କ ମନ୍ଦିର। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି ଅପସନ୍ କ ଶ୍ରୀମନ୍ଦିର। 2 ନମ୍ବର, ମାଦଳା ପାଞ୍ଜିର କେତୋଟି ନକଲ ପ୍ରସ୍ତୁତ କରାଯାଏ? ଅପସନ୍ କ 2ଟି, ଖ 3ଟି, ଗ 4ଟି, ଘ 5ଟି। ଉତ୍ତର ହେଉଛି ଖ 3ଟି। 3 ନମ୍ବର, କିଏ ମାଦଳା ପାଞ୍ଜିରେ ଲିଖିତ ହେବା ପାଇଁ ବିବରଣୀମାନ ରାଜପ୍ରାସାଦରୁ ସଂଗ୍ରହ କରୁଥିଲେ? ଅପସନ୍ କ ବୈଠୀକରଣ, ଖ ଚଢ଼ାଉକରଣ, ଗ କୋଠକରଣ, ଘ ଦେଉଳକରଣ। ଉତ୍ତର ହେଉଛି କୋଠକରଣ, ଅପସନ୍ ଗ କୋଠକରଣ। 4 ନମ୍ବର, କୋଠକରଣଙ୍କ ସଂଗୃହୀତ ବିବରଣୀଗୁଡ଼ିକୁ କିଏ ବିଭାଗୀକରଣ କରି ସମ୍ପୃକ୍ତ ବିଭାଗମାନଙ୍କରେ ଲିପିବଦ୍ଧ କରୁଥିଲେ? ଅପସନ୍ କ ଦେଉଳକରଣ, ଅପସନ୍ ଖ ପାଞ୍ଜିଆକରଣ, ଅପସନ୍ ଗ ବୈଠୀକରଣ, ଅପସନ୍ ଘ ତଢ଼ାଉକରଣ। ଉତ୍ତର ହେଉଛି ଅପସନ୍ ଘ ତଢ଼ାଉକରଣ। 5 ନମ୍ବର, ପ୍ରତିଦିନ ବେହରଣରେ ପାଞ୍ଜି ପାଠ କରିବା ଦାୟିତ୍ୱ କେଉଁ କରଣଙ୍କର ଥିଲା? ଅପସନ୍ କ ବୈଠୀକରଣ, ଅପସନ୍ ଖ ପାଞ୍ଜିଆକରଣ, ଅପସନ୍ ଗ ଦେଉଳକରଣ, ଅପସନ୍ ଘ ତଢ଼ାଉକରଣ। ଉତ୍ତର ହେଉଛି ଅପସନ୍ ଗ ଦେଉଳକରଣ। 6 ନମ୍ବର, ପାଞ୍ଜିଆକରଣଙ୍କ ଦାୟିତ୍ୱ କ'ଣ ଥିଲା? ଅପସନ୍ କ ପାଞ୍ଜି ସଂରକ୍ଷଣ, ଅପସନ୍ ଖ ସଂଗ୍ରହ ବିବରଣୀର ବିଭାଗୀକରଣ, ଅପସନ୍ ଗ ପାଞ୍ଜି ପାଠ କରିବା ଦାୟିତ୍ୱ, ଅପସନ୍ ଘ ପାଞ୍ଜିର ନବୀକରଣ। ଉତ୍ତର ହେଉଛି ଅପସନ୍ କ ପାଞ୍ଜି ସଂରକ୍ଷଣ। 7 ନମ୍ବର, ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନାର ପରିସରକୁ ଆଣିଲେ କିଏ? ଅପସନ୍ କ ହଣ୍ଟର ସାହେବ, ଅପସନ୍ ଖ ଷ୍ଟର୍ଲିଂ ସାହେବ, ଅପସନ୍ ଗ ଜନ୍ ବିମ୍ସ, ଅପସନ୍ ଘ ଡକ୍ଟର ଫିଲ୍ମ। ଉତ୍ତର ହେଉଛି ଅପସନ୍ କ ଖ ଷ୍ଟର୍ଲିଂ ସାହେବ। 8 ନମ୍ବର, କେଉଁ ଖ୍ରୀଷ୍ଟାବ୍ଦରେ ଷ୍ଟର୍ଲିଂ ସାହେବ ମାଦଳା ପାଞ୍ଜି ଆଧାରରେ ଓଡ଼ିଶାର ରାଜନୈତିକ ଇତିହାସକୁ ଲେଖିବାକୁ ପ୍ରୟାସ କଲେ? ଅପସନ୍ କ 1822, ଅପସନ୍ ଖ 1820, ଗ 1821, ଘ 1823। ଉତ୍ତର ହେଉଛି ଅପସନ୍ କ 1822। 9 ନମ୍ବର, ଷ୍ଟର୍ଲିଂଙ୍କ ତଥ୍ୟାବଳୀ ସହିତ ଆଉ କିଛି ତଥ୍ୟ ମିଶାଇ କିଏ 1843 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ ପ୍ରକାଶ କଲେ? ଅପସନ୍ କ ସୁନୀତି କୁମାର ଚାଟାର୍ଜୀ, ଖ ପ୍ୟାରୀମୋହନ ଆଚାର୍ଯ୍ୟ, ଗ ଭବାନୀଚରଣ ବନ୍ଦ୍ୟୋପାଧ୍ୟାୟ, ଅପସନ୍ ଘ ଜଗବନ୍ଧୁ ସିଂହ। ଉତ୍ତର ହେଉଛି ଭବାନୀଚରଣ ବନ୍ଦ୍ୟୋପାଧ୍ୟାୟ। ଆମର ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ କହିଲେ ତା ଭିତରେ ମୁଖ୍ୟତଃ ମାଦଳା ପାଞ୍ଜି, ଚତୁର ବିନୋଦ ଏଇସବୁ ଜିନିଷ ଆସେ। ଇମ୍ପୋର୍ଟାଣ୍ଟ ମାଦଳା ପାଞ୍ଜି, ଚତୁର ବିନୋଦ। ଆଉ ନର୍ମାଲ ଆମେ ଶୈବ ସାହିତ୍ୟରେ ପଢ଼ିଥିଲେ ଆମେ ରୁଦ୍ରସୁଧାନିଧି, ସୋମନାଥ ବ୍ରତ କଥା, ଏଗୁଡ଼ିକ ଆମେ ପଢ଼ି ଦେଇଥିଲେ। ତେଣୁକରି ଆମର ପ୍ରାଚୀନ ଗଦ୍ୟ ସାହିତ୍ୟରେ ବଳୁଛି ଚତୁର ବିନୋଦ ଇମ୍ପୋର୍ଟାଣ୍ଟ, ମାଦଳା ପାଞ୍ଜି ଇମ୍ପୋର୍ଟାଣ୍ଟ। ଆମେ ତା ବିଷୟରେ ହିଁ ମେନଲି ଡିସ୍କସନ୍ କରୁଛନ୍ତି। 10 ନମ୍ବର, ମାଦଳା ପାଞ୍ଜି ଅନୁସରଣରେ 1872 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଇତିହାସ ଲେଖିବାକୁ କେଉଁ ବିଦେଶୀ ଗବେଷକ ଚେଷ୍ଟିତ ହେଲେ? ଅପସନ୍ କ ହଣ୍ଟର ସାହେବ, ଖ ଫକ୍ସ ସାହେବ, ଗ ଫ୍ଲିଟ୍ ସାହେବ, ଘ ରେଭେନ୍ସା ସାହେବ। ଉତ୍ତର ହେଉଛି ଅପସନ୍ କ ହଣ୍ଟର ସାହେବ ବା ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର ତାଙ୍କ ନାଁ। 11 ନମ୍ବର, କେଉଁ ଖ୍ରୀଷ୍ଟାବ୍ଦରେ ସ୍ୱରଚିତ ଓଡ଼ିଶା ଇତିହାସ ପୁସ୍ତକରେ ମାଦଳାପାଞ୍ଜି ସମ୍ପର୍କରେ ଆଲୋକପାତ କଲେ ପ୍ୟାରୀମୋହନ ଆଚାର୍ଯ୍ୟ? ଅପସନ୍ କ 1872, ଖ 1875, ଗ 1879, ଘ 1880। ଉତ୍ତର ହେଉଛି ଅପସନ୍ ଗ 1879। ଅପସନ୍ 12, ସରି, କୋଶ୍ଚିନ୍ 12, କୋଶ୍ଚିନ୍ ନମ୍ବର, 1892ରୁ 98 ଖ୍ରୀଷ୍ଟାବ୍ଦରେ ମଧ୍ୟରେ କିଏ ମାଦଳାପାଞ୍ଜି ସମ୍ପର୍କିତ କେତୋଟି ଇଂରାଜୀ ପ୍ରବନ୍ଧ ରଚନା କରିଥିଲେ? ଅପସନ୍ କ ଭବାନୀ ଚରଣ ବନ୍ଦୋପାଧ୍ୟାୟ, ଅପସନ୍ ଖ ସୁନୀତି କୁମାର ଚାଟାର୍ଜୀ, ଗ କୃପାସିନ୍ଧୁ ମିଶ୍ର, ଘ ମନମୋହନ ଚକ୍ରବର୍ତ୍ତୀ। ଉତ୍ତର ହେଉଛି ଅପସନ୍ ଘ ମନମୋହନ ଚକ୍ରବର୍ତ୍ତୀ। 13 ନମ୍ବର, ମାଦଳାପାଞ୍ଜି ସମ୍ପର୍କୀୟ ଜଗବନ୍ଧୁ ସିଂହଙ୍କର ବହୁ ପ୍ରବନ୍ଧ କେଉଁ ପୁସ୍ତକରେ ସ୍ଥାନ ପାଇଥିଲା? ଅପସନ୍ କ ଓଡ଼ିଶାର ପ୍ରାଚୀନ ସାହିତ୍ୟ, ପ୍ରାଚୀନ ଐତିହ୍ୟ, ପ୍ରାଚୀନ ଉତ୍କଳ, ପ୍ରାଚୀନ ଉତ୍କଳର ସାଂସ୍କୃତିକ ଧାରା ନା ପ୍ରାଚୀନ ଉତ୍କଳର ଅତୀତ କଥା। ଉତ୍ତର ହେଉଛି ଖ ପ୍ରାଚୀନ ଉତ୍କଳ। 14 ନମ୍ବର, ପ୍ରାଚୀନ ଉତ୍କଳର ପ୍ରକାଶ କାଳ କେବେ? ଅପସନ୍ ହେଉଛି 1909, 1919, 1929 କି 1939। ଉତ୍ତର ହେଉଛି ଅପସନ୍ ଗ 1929। ଜଗବନ୍ଧୁ ସିଂହଙ୍କର ମାଦଳାପାଞ୍ଜି ବିଷୟକ ଆଲୋଚନାଗୁଡ଼ିକ ପୂର୍ବରୁ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ସ୍ଥାନ ପାଇଥିଲା? ଅପସନ୍ ହେଉଛି ଉତ୍କଳ ଦୀପିକା, ମୁକୁର, ଉତ୍କଳ ସାହିତ୍ୟ କିମ୍ବା ଉତ୍କଳ ମଧୁପ। ଉତ୍ତର ହେଉଛି ଅପସନ୍ ଖ ମୁକୁର। ଫ୍ଲିଟଙ୍କ, 16 ନମ୍ବର, ଫ୍ଲିଟଙ୍କ ମତକୁ କିଏ ସମର୍ଥନ କଲେ? ଅପସନ୍ ହେଉଛି ସୁନୀତି କୁମାର ଚାଟାର୍ଜୀ, ରାଜେନ୍ଦ୍ର ଲାଲ ମିଶ୍ର, ରାମପ୍ରସାଦ ଚନ୍ଦ, ବିମ୍ସ ସାହେବ। ଉତ୍ତର ହେଉଛି ଅପସନ୍ ଗ ରମାପ୍ରସାଦ ଚନ୍ଦ, ରମା ପ୍ରସାଦ ଚନ୍ଦ ସେଇଟା। କୋଶ୍ଚିନ୍ ନମ୍ବର 17, 1927 ଖ୍ରୀଷ୍ଟାବ୍ଦରେ କିଏ ମାଦଳାପାଞ୍ଜିର ଐତିହାସିକ ମୂଲ୍ୟକୁ ଅସ୍ୱୀକାର କରି ଇଂରାଜୀରେ ଲେଖିଥିଲେ? ଅପସନ୍ ହେଉଛି କ ବିମ୍ସ, ମନମୋହନ ଚକ୍ରବର୍ତ୍ତୀ, ଫ୍ଲିଟ୍, ଫକ୍ସ। ଉତ୍ତର ହେଉଛି ଗ ଫ୍ଲିଟ୍। କୋଶ୍ଚିନ୍ ନମ୍ବର 18, କେଉଁ ଖ୍ରୀଷ୍ଟାବ୍ଦରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ମଦଳାପଞ୍ଜିର କିଛି ଅଂଶ ପ୍ରକାଶିତ ହୋଇଥିଲା? ଅପସନ୍ କ 1912, ଖ 1922, ଗ 1932, ଘ 1942। ଉତ୍ତର ହେଉଛି ଗ 1932। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କେବେ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଲା? ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମାଦଳାପାଞ୍ଜି କେବେ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଲା? ଅପସନ୍ ହେଉଛି 1910, 1920, 1930 କିମ୍ବା 1940। ଉତ୍ତର ହେଉଛି ଅପସନ୍ ଖ 1940। 20 ନମ୍ବର, ମାଦଳାପାଞ୍ଜି ପ୍ରକାଶନ ନିମିତ୍ତ ଓଡ଼ିଶା ସରକାର ପ୍ରାଚୀ ସାହିତ୍ୟ ସମିତିକୁ କେତେ ଆର୍ଥିକ ରାଶି ପ୍ରଦାନ କରିଥିଲେ? ଅପସନ୍ କ 100 ଟଙ୍କା, ଅପସନ୍ ଖ 200 ଟଙ୍କା, ଅପସନ୍ ଗ 300 ଟଙ୍କା, ଅପସନ୍ ଘ 350 ଟଙ୍କା। ଉତ୍ତର ହେଉଛି ଅପସନ୍ ଖ 200 ଟଙ୍କା। 21 ନମ୍ବର, ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି, ଏହି ମତଟି କାହାର? ଅପସନ୍ କ ମନମୋହନ ଚକ୍ରବର୍ତ୍ତୀ, ଖ ଆର୍ତ୍ତବଲ୍ଲଭ ମହାନ୍ତି, ଗ ଜଗବନ୍ଧୁ ସିଂହ, ଘ ଗୋପାଳଚନ୍ଦ୍ର ପ୍ରହରାଜ। ଉତ୍ତର ହେଉଛି ଅପସନ୍ ଗ ଜଗବନ୍ଧୁ ସିଂହ। 22 ନମ୍ବର, ରାଜାମାନଙ୍କ ସିଲ୍ ମୋହର ବା ମୁଦ ଥାଇ ଦିଆଯାଉଥିବା ଆଦେଶନାମା ସବୁ ଯେଉଁ ପାଞ୍ଜିରେ ସଂକଳିତ ହେଉଥିଲା, ତାହାର ନାମ ମାଦଳାପଞ୍ଜି ବୋଲି କିଏ ମତ ଦିଅନ୍ତି? ଅପସନ୍ କ ମନମୋହନ ଚକ୍ରବର୍ତ୍ତୀ, ଅପସନ୍ ଖ ଭବାନୀଚରଣ ବନ୍ଦୋପାଧ୍ୟାୟ, ଅପସନ୍ ଗ ଫ୍ଲିଟ୍ ସାହେବ, ଅପସନ୍ ଘ କୃପାସିନ୍ଧୁ ମିଶ୍ର। ଉତ୍ତର ହେଉଛି ଅପସନ୍ କ ମନମୋହନ ଚକ୍ରବର୍ତ୍ତୀ। ନେକ୍ସଟ କ୍ୱେଶ୍ଚିନ୍ଠୁ ଯିବା ଆମେ, ଚତୁର ବିନୋଦ ଡିସ୍କସନ୍ କରିବା କିଛି କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚତୁର ବିନୋଦ ଗଳ୍ପଟି କେଉଁମାନେ ପଢ଼ିଛନ୍ତି? ସେଥିରେ ବହୁତ ଇଣ୍ଟରେଷ୍ଟିଂ ଗଳ୍ପ। ଗୋଟେ ଗଳ୍ପ ପଢ଼ିବେ, ସେ ଗୋଟେ ଗଳ୍ପ ଭିତରୁ ଆଉ ଗୋଟେ ଗଳ୍ପ, ଆଉ ଗୋଟେ ଭିତରୁ ଆଉ ଗୋଟେ, ଆଉ ଗୋଟେ ଭିତରେ ଆଉ ଗୋଟେ ଥାଏ। ଏହିପରି ବହୁତ ଇଣ୍ଟରେଷ୍ଟିଂ ଗପଟା। ସେଥିରେ ବହୁତ ଗୁଡ଼ିଏ ଚରିତ୍ର, ବହୁତ ଗୁଡ଼ିଏ ଗଳ୍ପର ନାମ, ଚରିତ୍ରର ନାମ ମନେ ରଖିବାକୁ ପଡ଼େ। ସେ ଗପଟା ନିଜେ ତାଙ୍କର ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ବହି ଆଣିକି ସେଟା ଯେତେବେଳେ ନିଜେ ପଢ଼ିବେ, ତାହେଲେ ବୁଝିପାରିବେ, ନୋଟ୍ସ କରି ରଖିପାରିବେ ସବୁ ପରଫେକ୍ଟ ଚରିତ୍ର, କେତେ ଜଣ ପୁରୁଷ ଚରିତ୍ର, କେତେ ଜଣ ନାରୀ ଚରିତ୍ର, ସେ ବିଷୟରେ ମଧ୍ୟ ଆମେ ଏଇ କୋଶ୍ଚିନ୍ ଆନ୍ସର୍ରେ କିଛିଟା ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, 1 ନମ୍ବର, ଚତୁର ବିନୋଦର ରଚୟିତା କିଏ? ଅପସନ୍ କ ବ୍ରଜନାଥ ବଡ଼ଜେନା, ଖ ନୀଳାମ୍ବର ବିଦ୍ୟାଧର, ଗ ନାରାୟଣ ଅବଧୂତ ସ୍ୱାମୀ, ଘ ଫକୀର ଜୈନୀ। ଉତ୍ତର ହେଉଛି ଅପସନ୍ କ ବ୍ରଜନାଥ ବଡ଼ଜେନା। 2 ନମ୍ବର, ବ୍ରଜନାଥ ବଡ଼ଜେନା କେଉଁ ସ୍ଥାନର ଅଧିବାସୀ ଥିଲେ? ଅପସନ୍ କ କଟକ, ଖ ଢେଙ୍କାନାଳ, ଗ ପୁରୀ, ଘ ମୟୂରଭଞ୍ଜ। ଉତ୍ତର ହେଉଛି ଖ ଢେଙ୍କାନାଳ। ବ୍ରଜନାଥ 3 ନମ୍ବର, ବ୍ରଜନାଥ ଗ୍ରନ୍ଥାବଳୀର ସୁଯୋଗ୍ୟ ସମ୍ପାଦକ କିଏ? ଅପସନ୍ କ ଆଶୁତୋଷ ପଟ୍ଟନାୟକ, ଖ କରୁଣାକର କର, ଗ ସୁଧାକର ପଟ୍ଟନାୟକ, ଘ ନୀଳମଣି ମିଶ୍ର। ଉତ୍ତର ଗ ସୁଧାକର ପଟ୍ଟନାୟକ। 4 ନମ୍ବର, ଚତୁର ବିନୋଦ ପ୍ରାଚୀ ସମିତି ଦ୍ୱାରା କେବେ ପ୍ରକାଶିତ? ଅପସନ୍ କ 1944, ଖ 1945, ଗ 1940, ଘ 1946। ଉତ୍ତର ହେଉଛି ଅପସନ୍ ଘ 1946। 5 ନମ୍ବର, ପ୍ରାଚୀ ସମିତି ଦ୍ୱାରା ପ୍ରକାଶିତ ଚତୁର ବିନୋଦର କିଏ ସମ୍ପାଦନା କରିଥିଲେ? କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ସୁଧାକର ପଟ୍ଟନାୟକ, ଗ ଲକ୍ଷ୍ମୀକାନ୍ତ ଚୌଧୁରୀ, ଘ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଅପସନ୍ ହେଉଛି ଉତ୍ତର ଅପସନ୍ ଖ, ଉତ୍ତର ହେଉଛି ସୁଧାକର ପଟ୍ଟନାୟକ। 6 ନମ୍ବର, ଆନୁମାନିକ ହେଲେ ବି ବ୍ରଜନାଥ ବଡ଼ଜେନାଙ୍କ ଗ୍ରହଣଯୋଗ୍ୟ ଜନ୍ମ ଓ ମୃତ୍ୟୁ ସମୟ କେତେ? ଅପସନ୍ କ 1730ରୁ 1730 ଓ 1800, ଖ 1720 ଓ 1800, ଗ 1715 ଓ 1800, ଘ 1725 ଓ 1800। ଉତ୍ତର ହେଉଛି ଅପସନ୍ କ 1730 ଓ 1800, ଅର୍ଥାତ୍ ଜନ୍ମ 1730 ଏବଂ ମୃତ୍ୟୁ ତାଙ୍କର 1800। 7 ନମ୍ବର, ବ୍ରଜନାଥ ବଡ଼ଜେନାଙ୍କ ପିତାଙ୍କ ନାମ କ'ଣ? କ ବାଳକୃଷ୍ଣ ପଟ୍ଟନାୟକ, ଖ ମାନଗୋବିନ୍ଦ ବଡ଼ଜେନା, ଗ ବାଲୁଙ୍କେଶ୍ୱର ପଟ୍ଟନାୟକ, ଘ ରାମଚନ୍ଦ୍ର ବଡ଼ଜେନା। ଉତ୍ତର ହେଉଛି ଗ ବାଲୁଙ୍କେଶ୍ୱର ପଟ୍ଟନାୟକ। 8 ନମ୍ବର, ବ୍ରଜନାଥଙ୍କର ସଂଜ୍ଞା ପଟ୍ଟନାୟକ ନ ହୋଇ ବଡ଼ଜେନା କାହିଁକି? ଯେହେତୁ ତାଙ୍କ ପିତାଙ୍କ ନାମ ବାଲୁଙ୍କେଶ୍ୱର ପଟ୍ଟନାୟକ, ତାହେଲେ ମନରେ ନିହାତି କୋଶ୍ଚିନ୍ ଆସୁଥିବ ଯେ ତାଙ୍କର ପିତାଙ୍କର ଯଦି ସଂଜ୍ଞା ପଟ୍ଟନାୟକ, ତାହେଲେ ତାଙ୍କର କାହିଁକି ବଡ଼ଜେନା ବୋଲି। ଅପସନ୍ କ ଏହା ତାଙ୍କର ରାଜଦତ୍ତ ଉପାଧି ହୋଇଥିବାରୁ, ଅପସନ୍ ଖ ସେ ବଡ଼ଜେନା ବଂଶକୁ ପୋଷ୍ୟପୁତ୍ର ହୋଇଯାଇଥିବାରୁ, ଅପସନ୍ ଗ ସେ ଜେନା ସଂଜ୍ଞାଧାରୀମାନଙ୍କ ଭିତରେ ବଡ଼ ଥିବାରୁ, ଅପସନ୍ ଘ ସେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥିବାରୁ। ଉତ୍ତର ହେଉଛି ଅପସନ୍ କ ଏହା ତାଙ୍କର ରାଜଦତ୍ତ ଉପାଧି ହୋଇଥିବାରୁ। ତାଙ୍କୁ ଏଇ ଉପାଧିଟି, ବଡ଼ଜେନା ଉପାଧିଟି ମିଳିଥିଲା, ତେଣୁ ତାଙ୍କ ସଂଜ୍ଞା ନାମ ବଡ଼ଜେନା ହୋଇଯାଇଛି। 9 ନମ୍ବର, ବ୍ରଜନାଥ ବଡ଼ଜେନାଙ୍କର କେତୋଟି ଭାଷାରେ ଗ୍ରନ୍ଥ ରଚନା କରିବା ଭଳି ଶକ୍ତି ଥିଲା? ଅପସନ୍ କ 5ଟି, ଖ 6ଟି, ଗ 4ଟି, ଘ 3ଟି। ଉତ୍ତର ହେଉଛି ଅପସନ୍ ଖ 6ଟି। ସେ 6 ଗୋଟି ଭାଷାରେ ଗ୍ରନ୍ଥ ରଚନା କରିଥିଲେ। 10 ନମ୍ବର, ବ୍ରଜନାଥ ବଡ଼ଜେନା କେଉଁ ରଚନାରେ ନିଜ ରଚନାବଳୀର ତାଲିକା ଦେଇଛନ୍ତି? ଅପସନ୍ କ ଗୋପୀ ବିଳାପ, ଖ ସମର ତରଙ୍ଗ, ଗ ରାଜସଭା, ଘ ଗୁଣ୍ଡିଚା ବିଜେ। ଉତ୍ତର ହେଉଛି ଗ ରାଜସଭା। 11 ନମ୍ବର, ଚତୁର ବିନୋଦରେ ବର୍ଣ୍ଣିତ ଚାରିଟି ବିନୋଦର କେଉଁ କ୍ରମଟି ଠିକ୍? ଅପସନ୍ କ ରସ ବିନୋଦ, ହାସ ବିନୋଦ, ପ୍ରୀତି ବିନୋଦ, ନୀତି ବିନୋଦ। ତାପରେ ଖ ହେଉଛି ରସ, ହାସ, ନୀତି, ପ୍ରୀତି। ଗ ହେଉଛି ହାସ, ରସ, ନୀତି, ପ୍ରୀତି। ଘ ହେଉଛି ହାସ, ରସ, ପ୍ରୀତି, ନୀତି। ତାହେଲେ କେଉଁଟା ଠିକ୍? ଉତ୍ତର ହେଉଛି ହାସ ବିନୋଦ, ତାପରେ ରସ ବିନୋଦ, ତାପରେ ନୀତି ବିନୋଦ, ତାପରେ ଆସିବ ପ୍ରୀତି ବିନୋଦ। ଏମିତି ମନେ ରଖିଥିବେ, ହାସ, ରସ, ନୀତି, ପ୍ରୀତି। ଆମର ଚାରି ଗୋଟି ବିନୋଦ ହେତୁ ହିଁ ନାମକରଣ ହୋଇଛି, ସେଇ ଗ୍ରନ୍ଥର ନାମକରଣ ହେଇଛି ଚତୁର ବିନୋଦ। ହେଲା ତ, ସେ ଚାରି ଗୋଟି ବିନୋଦକୁ ସିକ୍ୱେନ୍ସରେ ମନେ ରଖିବେ। 12 ନମ୍ବର, ଚତୁର ବିନୋଦ ନାମକରଣର ଯଥାର୍ଥତା ହେଉଛି: ଏହା ଚାରି ବିନୋଦର ସମଷ୍ଟି, ଚତୁର ଲୋକଙ୍କ ବିନୋଦ ନିମନ୍ତେ ଉଦ୍ଦିଷ୍ଟ। ଏହି ଦୁଇଟି ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଗୋଟେ ଉକ୍ତି ହେଲା ଏହା ଚାରି ବିନୋଦର ସମଷ୍ଟି, ଆଉ ଗୋଟେ ଉକ୍ତି ହେଲା ଏହା ଚତୁର ଲୋକଙ୍କ ବିନୋଦ ନିମନ୍ତେ ଉଦ୍ଦିଷ୍ଟ। ତାହେଲେ କେଉଁଟା ଠିକ୍? ଦୁଇଟା ଯାକ ଠିକ୍। ଏଥିରେ ଆମେ ଚତୁର ବିନୋଦ ଅର୍ଥାତ୍ ଆମେ ଏତେ ସାରା ବହୁତ ଗପ ଏଥିରେ ପଢ଼ିବା, ଯେଉଁଥିରେ ଏଇଟା ଲୋକଙ୍କୁ, କାହିଁକି ଲୋକଙ୍କୁ ଏଇଟା ହସାଇଥାଏ, ଏଥିରେ ହାସ୍ୟରସ ମଧ୍ୟ ଅଛି। ତେଣୁ ଏଥିରେ ଆମେ ଗୋଟେ ବିନୋଦ ପଢ଼ିଥିଲେ ନା, ହାସ୍ୟ ବିନୋଦ ବୋଲି ହେଲା। ତେଣୁକରି ଏଇଟା ଚାରିଟି ବିନୋଦ ବୋଲି ବି ସେଇଆ ନାମକରଣ ହୋଇଛି, ଆଉ ଲୋକଙ୍କ ବିନୋଦ ପାଇଁ ବି ମଧ୍ୟ ଉଦ୍ଦିଷ୍ଟ, ସେଥିପାଇଁ ମଧ୍ୟ ନାମକରଣ ହୋଇଛି। ତ ଦୁଇଟି ଯାକ ଅପସନ୍ ଠିକ୍, ମାନେ ଦୁଇଟି ଯାକ ଉକ୍ତି ଠିକ୍। 13 ନମ୍ବର, ଚତୁର ବିନୋଦରେ କେଉଁ ରସଟି ମୁଖ୍ୟ? ଅପସନ୍ କ ଶୃଙ୍ଗାର ରସ, ଅପସନ୍ ଖ ଭକ୍ତି ରସ, ଅପସନ୍ କ କରୁଣା ରସ, ଅପସନ୍ ଘ ହାସ୍ୟ ରସ। ଏଥିରେ ହାସ୍ୟ ବିନୋଦ ଅଛି, କିନ୍ତୁ ମୁଖ୍ୟ କେଉଁ ରସକୁ ଏଥିରେ ପ୍ରାଧାନ୍ୟ ଦିଆହେଇଛି ନା, ମୁଖ୍ୟ ହେଉଛି ଶୃଙ୍ଗାର ରସକୁ ହିଁ ଏଥିରେ ପ୍ରାଧାନ୍ୟ ଦିଆହେଇଛି। 14 ନମ୍ବର, ପ୍ରାଧାନ୍ୟ ଦୃଷ୍ଟିରୁ ଚତୁର ବିନୋଦରେ ଶୃଙ୍ଗାର ରସ ପଛକୁ କେଉଁ ରସର ପ୍ରାବଲ୍ୟ ରହିଛି? ଆସିଗଲା ଏଇଠି ଯେଉଁ କଥା କହିବାକୁ ଚାହୁଁଥିଲି। ଅପସନ୍ କ ଭକ୍ତି ରସ, ଖ ହାସ୍ୟ ରସ, ଗ ବିଭତ୍ସ ରସ, ଘ କରୁଣ ରସ। ଅର୍ଥାତ୍ ଶୃଙ୍ଗାର ରସ ଏଥିରେ ମୁଖ୍ୟ, ତାପରେ ଅନେକ ଜାଗାରେ ବହୁତ ମାତ୍ରାରେ ଆମର ହସିବା ଭଳି କଥା, ମାନେ ହାସ୍ୟ ରସକୁ ପ୍ରାଧାନ୍ୟ ଦିଆହେଇଛି। 15 ନମ୍ବର, ଚତୁର ବିନୋଦରେ ଥିବା 18ଟି କାହାଣୀ ମଧ୍ୟରୁ କେତୋଟି କାହାଣୀରେ ଶୃଙ୍ଗାର ରସ ମୁଖ୍ୟ ରସ? ଅପସନ୍ କ 9ଟି, ଖ 10ଟି, ଗ 11ଟି, ଘ 12ଟି। ତାହେଲେ ଆମେ ଏଥିରୁ କ'ଣ ବୁଝିଲା ନା, ଟୋଟାଲ ଚତୁର ବିନୋଦର ସମ୍ପୂର୍ଣ୍ଣ କେତେ ଗୋଟି କାହାଣୀ ଅଛି? 18ଟି କାହାଣୀ। 18ଟି କାହାଣୀ ଭିତରୁ 11ଟା କାହାଣୀରେ ହେଉଛି ଶୃଙ୍ଗାର ରସ। ତାହେଲେ ଅଧାରୁ ଅଧିକା ହେଲା, ମାନେ ଶୃଙ୍ଗାର ରସ ପ୍ରାଧାନ୍ୟ ହେଲା ନା ନାଇଁ? ତାହେଲେ 11ଟି କାହାଣୀରେ କ'ଣ ମନେ ରଖନ୍ତୁ, ଟୋଟାଲ 18ଟି କାହାଣୀ, ସେଥିରୁ 11ଟି ହେଉଛି ଶୃଙ୍ଗାର ରସ ପ୍ରାଧାନ୍ୟ। 16 ନମ୍ବର, କାହା କଥୋପକଥନରେ ଚତୁର ବିନୋଦର କଥାବସ୍ତୁ ଆରମ୍ଭ? କ ଚଞ୍ଚଳାକ୍ଷୀ ଓ ମୋହନାଙ୍ଗ, ଖ ମୋହ ହେମାଙ୍ଗୀ ଓ ତରୁଣକାନ୍ତ, ଗ ହେମବତୀ ନଗର ରାଜା ଓ ଅଞ୍ଜନୀ, ଘ କୁନ୍ଦରେଖା ଓ ପୁଣ୍ଡରୀକ। ଉତ୍ତର ହେଉଛି କ ଚଞ୍ଚଳାକ୍ଷୀ ଓ ମୋହନାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ବ୍ରଜନାଥଙ୍କ ପ୍ରୀତି ବିନୋଦରେ କେତୋଟି ପ୍ରୀତି ସମ୍ବନ୍ଧରେ କୁହାଯାଇଛି? ପ୍ରୀତି ବିନୋଦରେ କେବଳ ପ୍ରୀତି ବିନୋଦ କଥା ଆମେ ପଢ଼ୁଛେ। କ ନମ୍ବର, ସରି, ଅପସନ୍ କ 5ଟି, ଖ 6ଟି, ଗ 7ଟି, ଘ 10ଟି। ତାହେଲେ ସେଥିରେ କେତୋଟି ପ୍ରୀତି ଅଛି? ଉତ୍ତର ହେଉଛି ଅପସନ୍ ଖ 6ଟି। 18 ନମ୍ବର, ଚତୁର ବିନୋଦ କଥାରେ ସମୁଦାୟ କେତେଜଣ ପୁରୁଷ ଚରିତ୍ରର ନାମ ଲେଖ ରହିଛି? ଅପସନ୍ କ 10 ଜଣ, ଖ 50 ଜଣ, ଗ 57 ଜଣ, ଘ 58 ଜଣ। ଉତ୍ତର ହେଉଛି ଗ 57 ଜଣ। ତାହେଲେ ଭାବନ୍ତୁ, 18ଟି କାହାଣୀ ଅଛି, ସେଥିରେ 57 ଜଣ କେବଳ ପୁରୁଷ ଚରିତ୍ରର ନାମଲେଖ ରହିଛି। 19 ନମ୍ବର, ଚତୁର ବିନୋଦ କଥାରେ ସମୁଦାୟ କେତେଜଣ ନାରୀ ଚରିତ୍ରର ନାମ ଲେଖା ରହିଛି? କ ଅପସନ୍ କ 20 ଜଣ, ଖ 21 ଜଣ, ଗ 22 ଜଣ, ଘ 23 ଜଣ। ଉତ୍ତର ହେଉଛି ଅପସନ୍ ଗ 22 ଜଣ। ତାହେଲେ ଅଧିକାଂଶ ପୁରୁଷ ଚରିତ୍ରଙ୍କ ନାମ ଉଲ୍ଲେଖ ରହିଛି, 22 ଜଣ ନାରୀ ଚରିତ୍ର। 20 ନମ୍ବର, ବିଳାପମୁଖୀ ସହିତ ମାର୍ଜାର ମୁଖାର ବିବାହ କେଉଁ ବିନୋଦରେ ସମ୍ପନ୍ନ ହେଉଛି? ଅପସନ୍ କ ନୀତି ବିନୋଦ, ଅପସନ୍ ଖ ପ୍ରୀତି ବିନୋଦ, ଅପସନ୍ ଗ ହ୍ରସ୍ୱ ବିନୋଦ, ଅପସନ୍ ଘ ହାସ୍ୟ ବିନୋଦ। ଉତ୍ତର ହେଉଛି ଅପସନ୍ ଘ ହାସ୍ୟ ବିନୋଦ। ନାମରୁ ହିଁ, ନାଁରୁ ହିଁ ବୁଝିଯିବେ। ବିଳାପମୁଖୀ ଇଏ ଗୋଟେ ନାଁ, ମାର୍ଜାର ମୁଖା ଇଏ ଗୋଟେ ନାଁ। ଏ ନାଁ ଶୁଣିଲେ ହିଁ ହସ ଲାଗୁଛି, ତାମାନେ ସେଇଟା ହସ୍ୟ ବିନୋଦରେ ହିଁ ରହିଥିବ। ମନେ ରଖିବା ପାଇଁ କହୁଛି, ଏମିତିକା ଭାବିକି ମନେ ରଖିବେ। 21 ନମ୍ବର, କ୍ଷେତ୍ରପାଳ ଭୂମିଜ କଥା କେଉଁ ପ୍ରୀତିରେ ବର୍ଣ୍ଣିତ? ଚାରି ଗୋଟି ପ୍ରୀତି ମଧ୍ୟରୁ, ସରି, ଆମର ଯେଉଁ ପ୍ରୀତି ବିନୋଦ ରହିଲା, କେତୋଟି ପ୍ରୀତି ପୂର୍ବରୁ ଜଷ୍ଟ ପଢ଼ିଲେ? 6 ଗୋଟି ପ୍ରୀତି। ତ ସେ 6 ଗୋଟି ପ୍ରୀତି ଭିତରୁ କ୍ଷେତ୍ରପାଳ ଭୂମିଜ କଥା କେଉଁ ପ୍ରୀତିରେ କୁହାଯାଇଛି? ଅପସନ୍ କ ଦୁଷ୍ଟ ପ୍ରୀତି, ଖ ନୀଚ ପ୍ରୀତି, ଗ ସହଜ ପ୍ରୀତି, ଘ ଶଠ ପ୍ରୀତି। ଉତ୍ତର ହେଉଛି ଅପସନ୍ କ ଦୁଷ୍ଟ ପ୍ରୀତି। 22 ନମ୍ବର, ଚତୁର ବିନୋଦର କେଉଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦୈହିକ କାମନାର ତୀବ୍ରତା ଦେଖାଯାଏ ନାହିଁ? ଅପସନ୍ କ ନର୍ମଦା ଓ ବିନୋଦଚନ୍ଦ୍ର, ଅପସନ୍ ଖ ବଳିମୁଖା ଓ ବିନୋଦିନୀ, ଅପସନ୍ ଗ ପୁଣ୍ଡରିକ ଓ କୁନ୍ଦରେଖା, ଅପସନ୍ ଖ ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ଉତ୍ତର ହେଉଛି ଅପସନ୍ କ ପୁଣ୍ଡରିକ ଓ କୁନ୍ଦରେଖା। 23 ନମ୍ବର, ହଉ କଉଁ ହାତ ବୋଇଲା ହୋଇଛି ନିକି ଏମନ୍ତ ଇତ୍ୟାଦି ଶବ୍ଦଗୁଡ଼ିକ କି ପ୍ରକାର ଶବ୍ଦ? ଅପସନ୍ କ ପ୍ରାଚୀନ ଓଡ଼ିଆ, ଖ ଆଧୁନିକ ଓଡ଼ିଆ, ଗ ବିକୃତ ଓଡ଼ିଆ, ଘ କାବ୍ୟିକ ଓଡ଼ିଆ। ଉତ୍ତର ହେଉଛି ଅପସନ୍ କ ପ୍ରାଚୀନ ଓଡ଼ିଆ। 24 ନମ୍ବର, ଓଡ଼ିଆ ଗଦ୍ୟ ଭାଷାର ଜୀବନୀ ଶକ୍ତି ଓ ତା'ର ପ୍ରାଣବନ୍ତ ରୂପଗୌରବ ବ୍ରଜନାଥ ହିଁ ପ୍ରଥମେ ଆମକୁ ଦେଖାଇଛନ୍ତି। ଅପସନ୍ କ ନଟବର ସାମନ୍ତରାୟ, ଖ ସୁରେନ୍ଦ୍ର ମହାନ୍ତି, ଗ ସୁଦର୍ଶନ ଆଚାର୍ଯ୍ୟ, ଘ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଉତ୍ତର ହେଉଛି ଅପସନ୍ କ ନଟବର ସାମନ୍ତରାୟ। 25 ନମ୍ବର, ବଡ଼ଜନା ସାହିତ୍ୟ ସମୀକ୍ଷାର ଲେଖକ କିଏ? ଅପସନ୍ କ ମାୟାଧର ମାନସିଂହ, ଖ ନଟବର ସାମନ୍ତରାୟ, କ ସଚ୍ଚିଦାନନ୍ଦ ମିଶ୍ର, ଘ ସୁରେନ୍ଦ୍ର ମହାନ୍ତି। ଉତ୍ତର ହେଉଛି ଅପସନ୍ ଖ ନଟବର ସାମନ୍ତରାୟ। ତେବେ ଆମେ ମାଦଳା ପାଞ୍ଜି ଏବଂ ଚତୁର ବିନୋଦର ବହୁତ ବହୁତ ଇମ୍ପୋର୍ଟାଣ୍ଟ MCQs ଆଲୋଚନା କଲେ। ତେବେ ଏଗୁଡ଼ିକୁ ଯଦି କାହାର କିଛି ଡାଉଟ୍ ଥାଏ କିମ୍ବା କିଛି ମୋର ତ୍ରୁଟି ଥାଏ କିମ୍ବା କାହାର କିଛି ବୁଝିବାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ, ଆପଣଙ୍କର କାମରେ ଆସିଥିଲେ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟସ୍ ଦେବେ। ଧନ୍ୟବାଦ।